ଗୋପାଳ କ୍ରାଇମ୍ ବ୍ରାଞ୍ଚ ଆଉ ଗପ କି ଯେଉଁ କଥା ସାମ୍ନାକୁ ଆସୁଛି ଗୋପାଳର ନାର୍କୋ ଟେଷ୍ଟକୁ ନେଇକି କ୍ରାଇମ୍ ବ୍ରାଞ୍ଚର ତଦନ୍ତକୁ ନେଇକି ତାହା ଗପ କି ଏକଥା ସାଧାରଣ ଲୋକେ ଭାବୁଛନ୍ତି ଆଉ ସବୁଠୁ ବଡ଼ କଥା ଏକଥା ନବ ଦାସଙ୍କ ସମର୍ଥକ ଯେଉଁମାନେ ବିଜେଡ଼ିରେ ଅଛନ୍ତି ଯେଉଁମାନେ ବିଜେଡ଼ିର ନେତା ସେମାନେ ବି ଏଇଆ ଭାବୁଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଯାହା କହୁଛି ସିଏ କେବଳ ଗପ ୟା ପଛରେ ସତ ନାହିଁ ଏବଂ ନାର୍କୋ ଟେଷ୍ଟ ସରିଛି ପଲିଗ୍ରାଫ ଟେଷ୍ଟ ସରିଛି ଝାରସୁଗୁଡ଼ା ଅଣାଯାଉଛି ଗୋପାଳକୁ ତା ରିମାଣ୍ଡ ଅବଧି କାଲି ସରିବ ସବୁଠୁ ବଡ଼ କଥା ହେଉଛି ଯେ ମର୍ଡର୍ର ମୋଟିଭ୍ କ'ଣ ମର୍ଡର୍ର ମୋଟିଭ୍ ନାର୍କୋ ଟେଷ୍ଟ ବେଳେ ଗୋପାଳ କହିଛି କି ଏବଂ ଗୋପାଳକୁ କ'ଣ କ'ଣ ପ୍ରଶ୍ନ ପଚରାଯାଇଛି ଯେଉଁ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସିଏ ମେଡିସିନ୍ ଖାଉନଥିଲେ ଗୋପାଳ ଯେ ତାଙ୍କ ରାଗ କମିଯିବ ଏ ଥିଓରି କାହାର ଗୋପାଳ ପ୍ରେସ୍ କନ୍ଫରେନ୍ସ କରିବା ପାଇଁ ଚାହୁଁଛନ୍ତି ଇଏ ସବୁ କିଏ କହୁଛି ଗୋପାଳ କହିଛନ୍ତି ଗୋପାଳଙ୍କର ତ ସେମିତି ବାଇଟ୍ ଆସିନି ଗୋପାଳର ତାହେଲେ ଏକଥା କିଏ କହୁଛି ଆଉ ଏ ପୁରା ଥିଓରି ଏ ପୁରା ସ୍କ୍ରିପ୍ଟ ରାଇଟର କିଏ କିଏ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି ଲୋକେ ସୋସିଆଲ ମିଡ଼ିଆରେ ଏକଥା କହୁଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚ କେବଳ ଗପ କହୁଛି ଏବଂ ଆଖୁ କିଆରୀ ଜାମୁ କୋଳି ଭଳି ଇଏ ସବୁ ଗପ ନାର୍କୋ ଟେଷ୍ଟରେ ଗୋଟେ ଅପରାଧୀ ବା ଅଭିଯୁକ୍ତ ଯାହା କୁହେ ତାହା ସବୁ ସତ ବି ହେଇନପାରେ ସେ ମିଛ ବି କହିପାରେ କାରଣ ନାର୍କୋ ଟେଷ୍ଟରେ ଗୋଟେ ଇଞ୍ଜେକ୍ସନ୍ ଦିଆଯିବ ଏବଂ ସେ ଇଞ୍ଜେକ୍ସନ୍ରେ ଆପଣ ଅର୍ଦ୍ଧଚେତନ ଅବସ୍ଥାକୁ ପଳେଇବେ ପୁରା ହୋସ୍ ନଥିବ କି ପୁରା ବେହୋସ୍ ହେଇନଥିବେ ପୁରା ବେହୋସ୍ ହେଇନଥିବେ କି ପୁରା ହୋସ୍ ନଥିବ ସେଇ ଅବସ୍ଥାରେ କିଛି ପ୍ରଶ୍ନ ପଚରାଯାଏ ଏବଂ ସେ ପ୍ରଶ୍ନକୁ ଅଭିଯୁକ୍ତ ଅପରାଧୀ ସବୁ ସତ କହିବ ବୋଲି ତାର କିଛି ମାନେ ନାହିଁ ଏବଂ ଏଇଟା ବି କୋର୍ଟ ଗ୍ରହଣ କରିବନି ନାର୍କୋ ଟେଷ୍ଟ ରିପୋର୍ଟକୁ ତାହେଲେ ନାର୍କୋ ଟେଷ୍ଟରେ କ'ଣ ପ୍ରଶ୍ନ ପଚରାଗଲା କ'ଣ ଉତ୍ତର ଆସିଲା ସେ ଉତ୍ତର ସତ ନା ମିଛ ଇଏ ସବୁ ସତ ବୋଲି ଇଏ କିଏ ଆଣୁଛି ସାମ୍ନାକୁ ଏ ନେପଥ୍ୟ କିଏ ସେ ରାଇଟର କିଏ ସେ ଡାଇରେକ୍ଟର ଯିଏ ଏସବୁ କଥା ସାମ୍ନାକୁ ଆଣୁଛି ଯେ ଗୋପାଳ ପ୍ରେସ୍ କନ୍ଫରେନ୍ସ କରିବା ପାଇଁ ଚାହୁଁଛନ୍ତି ସେ ମେଡିସିନ୍ ଖାଉନାହାନ୍ତି ସେ ଉତ୍ତର ଦେଲେ ଇଏ ସବୁ କିଏ ସାମ୍ନାକୁ ଆଣିକି ୟା ପଛରେ କ'ଣ କରିବା ପାଇଁ ଚାହୁଁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଯେଉଁ ଷଡ଼ଯନ୍ତ୍ର କଥା ଆସୁଛି ଅନେକ ସମାହିତ ପ୍ରଶ୍ନ ଅଛି ଯେଉଁ ପ୍ରଶ୍ନକୁ ନେଇକି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏଇଆ ଉଠୁଛି ଯେ ପାଇଖାନା ଟାଙ୍କିର ଥିଓରିଟା କ'ଣ ଯେ କେମିତି ଫ୍ଲସ୍ କଲା ପରେ ବି ଏତେ ଫ୍ରେଶ୍ ରହିବ ଆଉ ଗୋପାଳକୁ ବିନା ଯାଞ୍ଚରେ କେମିତି ଆଶ୍ରମକୁ ଛଡ଼ାଗଲା ଯାହା କହୁଛି ଇସିଜି ରିପୋର୍ଟ ଯେଉଁଟାକି ଭାଇରାଲ ଇସିଜି ରିପୋର୍ଟ ଯଦି ସେଇଟା ସତ ହେଇ ନୁହଁ ତାହେଲେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତାକୁ ନେଇକି କ୍ଲାରିଫିକେସନ୍ ଦେଇନି କିନ୍ତୁ ସେ ଇସିଜି ରିପୋର୍ଟ କହୁଛି ଯେ ହାର୍ଟବିଟ୍ ବନ୍ଦ ହେଇଯାଇଥିଲା ଝାରସୁଗୁଡ଼ାରେ ଅର୍ଥାତ୍ ନବ ଦାସଙ୍କୁ ଅଣାଗଲା ଭୁବନେଶ୍ୱର ଭୁବନେଶ୍ୱରରେ ଗ୍ରୀନ୍ କରିଡ଼ର ନେଇକି ଆପୋଲୋକୁ ଗଣାଗଲା ଠିକ୍ ଅଛି ଯଦି ଶାନ୍ତି ଶୃଙ୍ଖଳା ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ ଏହା ଅନୁମାନ କରିକି କରାଯାଇଥାଇପାରେ କିନ୍ତୁ ଆପୋଲାରେ ଆପୋଲୋକୁ ଯେତେବେଳେ ଅଣାଗଲା ସେଠି ମହାନାଟକ କରିକି କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବିରୁ ଡକ୍ଟରଙ୍କୁ ଡକେଇକି ସେଠି ଟ୍ରିଟମେଣ୍ଟର ଇଏ ବାହାନା କାହିଁକି କରାଗଲା ଯଦି ସେଠି ଡେଥ୍ ହେଇଯାଇଥିଲା ତାଙ୍କୁ କେଉଁଥିରେ ଅଣାଗଲା ଏୟାର ଆମ୍ବୁଲାନ୍ସରେ ଅଣାଯାଇ ନାହିଁ ଏବଂ ରିସିଭ୍ ଡେଡ୍ ବୋଲି କାହିଁକି କୁହାଗଲାନି କାହିଁକି ସେତେବେଳେ ଟ୍ରିଟମେଣ୍ଟର ଗୋଟେ ଛାୟା ଗୋଟେ ତିଆରି କରାଗଲା ଗୋଟେ ଭ୍ରମ ତିଆରି କରାଗଲା ଏବଂ ସେଇଠି ସେଭଳି ଆକ୍ଟିଂ କରାଗଲା ଏବଂ ଏପର୍ଯ୍ୟନ୍ତ ଠିକ୍ ଏଇ ଆଜି ରବିବାର ଦିନ ହିଁ ଘଟଣା ଘଟିଥିଲା ଏଇ 12:15 ଏବେ କେତେ 12 ଏଇ କିଛି ସମୟ ଆଗରୁ 2 ସପ୍ତାହ ପୂର୍ବରୁ ନବ ଦାସଙ୍କୁ ହତ୍ୟା କରିଥିଲେ ଗୋପାଳ ଏତେ ଦିନ ହେଇଗଲାଣି ମୋଟିଭ୍ ପାଖରେ କାହିଁକି ପହଞ୍ଚି ପାରୁନି।